ଥରେ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ ଯାହାର ଟେକ୍ନିକାଲ ସନ୍ତୋଷ। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଆପଣଙ୍କୁ ଆଣିଦେବୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ। ସେଥିପାଇଁ ଆପଣ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଜରୁରୀ ଆବଶ୍ୟକ। ତ ସୋ ଗାଇଜ୍ ଷ୍ଟାର୍ଟ କରିବା ଆମର ଏଇ ଟପିକ୍ ଉପରେ, ଯାହାର ଆଜି ଟପିକ୍ ରହିଛି ନିଜ ଫୋନ୍ରେ ଏମିତି ଗୋଟେ ସେଟିଂ ଯାହା ଲୁଚି ରହିଛି, ଆପଣ କେବେ ବି ଜାଣିନାହାନ୍ତି। ସେଇ ସେଟିଂକୁ କେମିତି ଏନେବଲ୍ କରିବା ସେ ବିଷୟରେ ଆଜି ମୁଁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ସେଟିଂକୁ ଯିବା। ସେଟିଂ ଗଲା ପରେ ଆପଣଙ୍କୁ ନିଜ ଫୋନ୍ର ସେଟିଂକୁ ଚୁଜ୍ କରିବା। ଚୁଜ୍ କଲା ପରେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ପୁରା ତଳକୁ ଆସିବାର ଅଛି। ତଳକୁ ଆସିଲା ପରେ ଏବାଉଟ୍ ଡିଭାଇସ୍, ଦେଖନ୍ତୁ ଏଠି ଏବାଉଟ୍ ଡିଭାଇସ୍। ସୋ ଏବାଉଟ୍ ଡିଭାଇସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସ୍କ୍ରୋଲ୍ ଡାଉନ୍ କରିକି ପଳେଇ ଆସନ୍ତୁ। ଦେଖନ୍ତୁ ଏଠି ଲେଖା ହେଇଛି ବିଲ୍ଡ ନମ୍ବର। ବିଲ୍ଡ ନମ୍ବରକୁ 7 ଥର କ୍ଲିକ୍ କରନ୍ତୁ। 1 2 3 4 5 6 7 ଥର କ୍ଲିକ୍ କଲା ପରେ ଆପଣଙ୍କର ସେଇ ଅପସନ୍ଟି ଆପଣଙ୍କ ସେଟିଂ ମେନୁରେ କ୍ରିଏଟ୍ ହୋଇଯାଇଥିବ, ଯାହା ଆପଣ ଦେଖିପାରିବେ। ସୋ ମୁଁ ବ୍ୟାକ୍ କରିବି। ବ୍ୟାକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇଠି ଗୋଟେ ଡେଭଲପର ଅପସନ୍ ବୋଲି ଗୋଟେ ସେଟିଂ କ୍ରିଏଟ୍ ହୋଇଯାଇଛି, ଯାହା ଆପଣଙ୍କୁ ଏଇ ସେଟିଂରେ ବହୁତ ସାରା ଫ୍ୟୁଚର୍ ଆପଣଙ୍କୁ ମିଳିଯିବ। ସେଥିପାଇଁ ଆପଣଙ୍କୁ ସେଟିଂକୁ ଓପେନ୍ କରିବାର ଅଛି। ସେଠି ଓପେନ୍ କଲା ପରେ ଦେଖନ୍ତୁ ଡେଭଲପର ଅପସନ୍ସ ଏଠି ଏନେବଲ୍ ହେଇକି ଅଛି। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ଫିଚର୍ ମିଳିବ, ଯେମିତିକି ଡେସ୍କଟପ୍ ବ୍ୟାକଅପ୍, ପାସୱାର୍ଡ଼, ଷ୍ଟେ ୱାର୍କ, ବ୍ଲୁଟୁଥ୍, ଏସିଏସ୍, नो ବ୍ଲକ୍। ଏଠି ସେ ଆପଣଙ୍କୁ ସବୁ ସେଟିଂର ଫିଚର୍ସ ଆପଣଙ୍କୁ ମିଳିଯିବ। ସୋ ଆପଣ ଚାହୁଁଥିବେ ଯେ କେମିତି ଗୋଟେ ନ୍ୟୁ ସେଟିଂ ଆସିଛି, ତ ଏଠି ଶୋ ଟଚେସ୍, ମୁଁ ଯେମିତି ଟଚେସ୍କୁ ଅଫ୍ କରିଦେଲି, ସେଥିପାଇଁ ମୋର ଏଇ ଯେଉଁ ଟଚେସ୍ ଆସୁଥିଲା ପଏଣ୍ଟର ଯେଉଁଠୁ ଆସିଥିଲା ସେଇଟା ଲିଭିଗଲା। ସେଥିପାଇଁ ମୁଁ ଟଚେସ୍କୁ ଅନ୍ କରିଦେଲି, ସେଇଟା ଆସିଲା। ଏଇଭଳି ଆପଣ ବି ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ କରିପାରିବେ। ସୋ ପଏଣ୍ଟର ଲୋକେସନ୍କୁ ଅନ୍ କଲା ପରେ ଆପଣଙ୍କ ପଏଣ୍ଟର ମୁଭ୍ କଲାବେଳେ ପଏଣ୍ଟରଟି ମାର୍କ ହେଇକି ରହିବ। ମାର୍କ ହେଲା ପରେ ଆପଣ ଜାଣିପାରିବେ କେଉଁ ସ୍ଥାନରେ ପଏଣ୍ଟରଟା ମୁଭ୍ ହୋଇଛି। ସେଥିପାଇଁ କେଉଁ ପଏଣ୍ଟର ଲୋକେସନ୍ ବି ଆପଣଙ୍କୁ ମିଳିଯିବ। ପଏଣ୍ଟର ଲୋକେସନ୍ ମିଳିଲା ପରେ ସ୍କ୍ରିନ୍ ଅପଡ଼େଟ୍ ଉପରେ କ୍ଲିକ୍ କରିଲା ପରେ ଆପଣଙ୍କୁ ସ୍କ୍ରିନ୍ ଅପଡ଼େଟ୍ ଉପରେ କ୍ଲିକ୍ ଅନ୍ କଲାବେଳେ ଆପଣଙ୍କୁ ଦେଖନ୍ତୁ ଏଠି ଆପଣଙ୍କୁ କିଛି ସ୍କ୍ରିନ୍ ଅପଡ଼େଟ୍ ମାଗିବ। ସେଥିପାଇଁ ଆପଣଙ୍କୁ ଏସବୁ ଗୁଡ଼ାଟା ବନ୍ଦ କରି ରଖିବେ। ସୋ ଲେଆଉଟ୍ ବାଉଣ୍ଡ୍ରିଜ୍ ଉପରେ ଅନ୍ କଲାବେଳେ ଆପଣଙ୍କୁ ଦେଖନ୍ତୁ ଯେଉଁ ଲେଖା ଆପଣଙ୍କୁ ଶୋ କରୁଛି ତା'ର ବାଉଣ୍ଡ୍ରି କ୍ରିଏଟ୍ ହେଇଯାଉଛି। ସେଥିପାଇଁ ଆପଣଙ୍କୁ ବାଉଣ୍ଡ୍ରି ଭଳି ଆବଶ୍ୟକ ପଡ଼ିବ ନାହିଁ। ସୋ ଆପଣଙ୍କୁ ଅଫ୍ କରି ରଖିବେ, କାହିଁକିନା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରିବ। ସେଥିପାଇଁ ଆପଣଙ୍କୁ ୱିଣ୍ଡୋ ଆନିମେସନ୍ କେମିତି ଆପଣଙ୍କ ମୋବାଇଲକୁ ସ୍ପିଡ୍ କରିବେ ସେ ବିଷୟରେ ବି ଅଛି। ଦେଖନ୍ତୁ ଆନିମେସନ୍ ସ୍କେଲ୍କୁ ଆପଣ 1:2 ରଖେଇଛି, 10:2 କରିଦେବି। ସେଥିପାଇଁ ଆପଣଙ୍କ ଫୋନ୍ କେତେ ଧୀରେ ଆସୁଛି ଦେଖନ୍ତୁ। ସ୍ଲୋଲି ଆପଣଙ୍କ ଫୋନ୍ଟି ଅନ୍ ହେଉଛି, ସ୍ଲୋଲି ଆପଣଙ୍କ ପେଜ୍ଟି ଓପନ୍ ହେଉଛି। ଦେଖନ୍ତୁ ମୁଁ ଏଠି ଯେତିକି ଥିଲା ସେତିକି ରଖିଦେବି, ଆପଣ ଚାହିଁଲେ ବି ୟୁଜ୍ କରିପାରିବେ ଏଇ ଅପସନ୍ଟିକୁ। ସୋ ଏତିକି ଥିଲା ଆପଣଙ୍କର ଡିସପ୍ଲେ ହାର୍ଡ଼ୱେର୍ ଓଭରଲେସ୍। ଡିସପ୍ଲେ ହାର୍ଡ଼ୱେର୍ ଓଭରଲେସ୍ ଆକୁ କରିପାରିବେ, ଷ୍ଟ୍ରାଇକ୍ ମୋଡ଼୍ କରିପାରିବେ। CPU ୟୁଜେସ୍, ଦେଖନ୍ତୁ CPU ୟୁଜେସ୍ ଆପଣ ଏଠି କଲା ପରେ ଆପଣଙ୍କୁ ଏଇଠି ଶୋ କରିବ CPUର ୟୁଜେସ୍ ବିଷୟରେ ଆପଣଙ୍କୁ ଶୋ କରିବ ଏଇଠି। ଦେଖନ୍ତୁ ଆପଣ ଦେଖିପାରିବେ। ସୋ ଏଠୁ ବ୍ୟାକ୍ କରି ନିଅନ୍ତୁ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ବି ପ୍ରେସ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ତ ଦୋସ୍ତ ପୁଣି ଆସିବେ ଏକ ନୂଆ ଭିଡ଼ିଓରେ ନୂଆ ରଙ୍ଗରେ। ସେଥିପାଇଁ ଆମ ମତ ବିଦାୟ ଦିଅନ୍ତୁ। ନମସ୍କାର।